ଆଜି ବିଶ୍ୱର ସବୁଠୁ ବିଶ୍ୱସନୀୟ ଓ ଲୋକପ୍ରିୟ ଜନନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ଭାରତର ସବୁ ନାଗରିକମାନଙ୍କର ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି। ଓଡ଼ିଶା ଭଳିଆ ରାଜ୍ୟରେ 80% ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେହି ପୃଷ୍ଠଭୂମିରେ ଆଜି ମହିଳା ମୋର୍ଚ୍ଚା ଓଡ଼ିଶା ଶାଖା ତରଫରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ନରେନ୍ଦ୍ର ମୋଦି ଆଜି ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ ପାଇଁ। ନରେନ୍ଦ୍ର ମୋଦି ଆଜି ଆହ୍ୱାନ ଦେଇଛନ୍ତି 2 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ଓଡ଼ିଶାରେ ବି ଆମର ଭାଗ ଅଛି ସେ 2 କୋଟି ଭିତରୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।